ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଆଣ୍ଡ ଏକ୍ସାଇଟିଂ ଟପିକ୍ ଉପରେ କଥା ହେବା, ଯାହାର ନାଁ ହେଉଛି ବାସ୍ତୁ। ସୋ ବାସ୍ତୁ ନାଁ ଶୁଣିଲେ ବହୁତ ଲୋକ ଅଛନ୍ତି ଯେଉଁମାନେ ବାସ୍ତୁକୁ ଡିପଲି ବିଲିଭ୍ କରନ୍ତି, ଆଉ କିଛି କିଛି ଲୋକ କୁହନ୍ତି ଯେ ବାସ୍ତୁ ଆର କିଛି ଭ୍ୟାଲୁ ନାହିଁ, ଏଇଟା ଅନନେସେସରି ଜିନିଷ, ଲୋକ ଜଷ୍ଟ ଗୋଟେ ପଇସା କମେଇବା ପାଇଁ ୟାକୁ ଗୋଟେ ପ୍ରଫେସନ ବନେଇ ଦେଇଛନ୍ତି। ସୋ ମୁଁ ଆଜି ସେଇମାନଙ୍କ ସହିତ କଥା ହେବି ଯେଉଁମାନେ ବାସ୍ତୁକୁ ବିଲିଭ୍ କରନ୍ତି। ଇଭିନ୍ ମୁଁ ସେମାନଙ୍କ ସହିତ ବି କଥା ହେବି ଯେଉଁମାନେ ବାସ୍ତୁକୁ ବିଲିଭ୍ ନ କରନ୍ତି। ଜଷ୍ଟ ମୁଁ କିଛି ସିମ୍ପଟମ୍ସ ୟା କିଛି ପ୍ରପର୍ଟିଜ କହିବି, ଯଦି ଆପଣ ରିଏଲି ତାକୁ ରିଲେଟ୍ କରୁଥିବେ, ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟାକୁ ପୁରା ଦେଖିବେ। ସମହାଉ ଯଦି ରିଲେଟ୍ କରୁଥିବେ, ଦେନ୍ ଡେଫିନେଟଲି ଆପଣଙ୍କ ମନରେ କିଛି କୋଶ୍ଚିନ୍ ଆସିବ, ତାର ଆନ୍ସର ଆପଣ ଖୋଜି ବୁଲିବେ, ଆଉ I am always available to give those answers. So ପ୍ରଥମେ ଆମେ ଜାଣିବା ବାସ୍ତୁ ପ୍ରକୃତରେ କ'ଣ। ମତେ ଯଦି ପଚରାଯିବ, ମୁଁ ପିଓରଲି କହିବି this is a geographical science. ଆମର ଆଟମସ୍ଫିୟରରେ ଯାହା ସବୁ ଘଟୁଛି, ଆମର ଆର୍ଥର ରିଭଲ୍ୟୁସନ ଟୁ ସନ୍, ଆ ଭିତରେ ଯାହା ଯାହା ଦିନ ରାତି ଋତୁ ଯାହା ପରିବର୍ତ୍ତନ ହଉଛି, ଆମର କୌଣସି ପବନର ଦିଗ ଅଛି, ଲାଇଟ୍ କୋଉ ଟାଇମରେ ଅଧିକା ପଡେ, ଆକୁ ସବୁ ଜିନିଷକୁ ନେଇକି ବାସ୍ତୁଟା ତିଆରି ହେଇଛି। ଆମେ ସମସ୍ତେ ସନାତନ ଧର୍ମରେ ଏଇଟିକି ଜାଣିଛେ ଯେ ଚାରିଟା ଆମର ଇମ୍ପୋର୍ଟାଣ୍ଟ ବେଦ ଅଛି। ତା ଦେହରୁ ଆମର ସବୁଠୁ ଲାଷ୍ଟ ବେଦ ହଉଛି ଅଥର୍ବ ବେଦ। ତ ଅଥର୍ବ ବେଦରେ ବାସ୍ତୁଶାସ୍ତ୍ର ଉପରେ ଡିଟେଲ୍ଡ ତା ଭିତରେ ଆନାଲିସିସ୍ କରାହେଇଛି, ତାର ରିମେଡିଜ ବି ଅଛି, ବହୁତ ଗୁଡାଏ ଜିନିଷ ତା ଭିତରେ ଅଛି ଯୋଉଟା କି ହଜାର ହଜାର ବର୍ଷ ପୂର୍ବରୁ ଲେଖା ହେଇଯାଇଛି। ସୋ ବର୍ତ୍ତମାନ ଆମର ଯୋଉଟା ନଲେଜ, ସେ knowledge, this is just a drop of water. So it is ଯୋଉଟା ଆମର ନିଜେ ବେଦରେ ଲେଖା ହେଇଛି, ଆମେ କିଏ ତାକୁ ଅବମାନନା କରିବା? ସୋ ଜଷ୍ଟ ଆମେ ଯଦି ତାକୁ ବିଲିଭ୍ କରିପାରୁଛେ, it is good. ଯଦି ବିଲିଭ୍ ନ କରିପାରୁଛେ, then nobody can help. So ଆମେ ବର୍ତ୍ତମାନ ଗୋଟେ କିଛି ମୁଁ ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ କହୁଛି, ଯୋଉଟା କି ଆମର ଘର, ମନେକର ଧରି ନିଅନ୍ତୁ ଆମର ଘର ହଉଛି ଗୋଟେ ରେକ୍ଟାଙ୍ଗଲ ସେପ୍ର। ତ ସେ ରେକ୍ଟାଙ୍ଗଲ ସେପ୍ର ଯୋଉଟା ସେଣ୍ଟର ପଏଣ୍ଟ, ତ ଆମ ଘରର ଯୋଉଟା ସେଣ୍ଟର, ସେଇ ସେଣ୍ଟରରେ ଆମେ କଣ ରଖିବା ଦରକାର, କଣ ନ ରଖିବା ଦରକାର, ଜିନିଷଟାକୁ ରିଲେଟ୍ କରିବେ ଆପଣ। ସବୁବେଳ ପାଇଁ ଘରର ମିଡିଲ ପୋଜିସନଟାକୁ ଓପନ ରଖିବା ଦରକାର, କାହିଁକି ନା ଏଇଟାକୁ କୁହାଯାଏ ବ୍ରହ୍ମ ସ୍ଥାନ। ଆଉ ଯୋଉ ବାସ୍ତୁ ପୁରୁଷ ଥିଲା, ବାସ୍ତୁ ପୁରୁଷର ଷ୍ଟୋମାକ୍ ପୋଜିସନର ଏରିଆ ହଉଛି ବ୍ରହ୍ମସ୍ଥାନ, ମିନ୍ସ ଘରର ସେଣ୍ଟରର ଜାଗା। ତ ଏ ସେଣ୍ଟରର ଜାଗାଟା ଆମର ଓପନ ରହିବା ଦରକାର। ବଟ୍ ମୁଁ ବହୁତ ଗୁଡାଏ କ୍ଲାଏଣ୍ଟସଙ୍କର ଦେଖିଛି, ଯେମିତି ମିଡିଲ ପୋଜିସନରେ ଆଇଦର ଗୋଟେ ପିଲାର ଉଠିଥିବ, କିମ୍ବା ଆପଣଙ୍କର ସିଢି ଘର ହେଇଥିବ, କିମ୍ବା କୌଣସି ହେଭି ଜିନିଷ ନେଇକି ଆମେ ମିଡିଲ ପୋଜିସନରେ ରଖିଦେଇଛେ। ତ ଆ ଦ୍ୱାରା କଣ ହବ? ଯୋଉମାନଙ୍କୁ ଦେଖିବେ ଷ୍ଟୋମାକର ସମସ୍ୟା ସବୁବେଳେ ଲାଗି ରହୁଛି, ଯୋଉଟା କି କ୍ରୋନିକ ଅଲରେଡି, ଗ୍ୟାସ୍ ଆଜିକୁ 10 ବର୍ଷ ହେଲାଣି ଭଲ ହଉନି, ଗଲ୍ ବ୍ଲାଡରରେ ଷ୍ଟୋନ ହେଇଯାଇଛି, କିଡନୀରେ ଷ୍ଟୋନ ହେଇଯାଇଛି, ଫ୍ୟାଟି ଲିଭର, ଲିଭରର ସାଇଜ ବଢି ଯାଉଛି, ଷ୍ଟୋମାକ ରିଲେଟେଡ ଯେତେ ବି ଇସ୍ୟୁ, ଆମେ ଯେତେ ବି ଡକ୍ଟର ଦେଖେଇଲା ପରେ ବି ଆମର ଠିକ ହଉନି, ଆମ ଘରର ପ୍ରସ୍ପରିଟି, ଆମେ ଯେତେ ପଇସା କମେଇଲେ ବି ଆମ ପାଖରେ ସେଭ୍ ହଉନି, ଯଦି ଏ ସବୁ ଜିନିଷ ଗୁଡାକ ବହୁତ ଡିଫିକଲ୍ଟିଜରେ, ମାନେ ଆମେ ଚାହିଁଲେ ବି ଗୋଟେ ଟପ୍ ଲେଭେଲକୁ ଯାଇପାରୁନେ, ଇନକମ୍ ହଉଛି ସେଇ ହିସାବରେ ଖର୍ଚ୍ଚ ବି ହେଇଯାଉଛି, ଯେମିତି ମେଡିକାଲରେ ବହୁତ ଖର୍ଚ୍ଚ ହେଇଯାଉଛି, ଯଦି ଏଇ ଟାଇପର ଆପଣଙ୍କ ଘରେ ହଉଛି, ଆ ପାଇଁ ବହୁତ ଗୁଡାଏ ରିଜିନ୍ ଅଛି। ଆପଣଙ୍କ ଡେଟ୍ ଅଫ ବାର୍ଥ ବି ଗୋଟେ ରିଜିନ୍ ହେଇପାରେ, ଆପଣଙ୍କର ନେମ୍, ଫୋନ ନମ୍ବର, ଯୋଉଟା ମୁଁ ଆଗରୁ ବହୁତ ଡେସ୍କ୍ରିପସନ କରିସାରିଛି ୟୁଟ୍ୟୁବ ଭିଡିଓରେ, ଆପଣ ତାକୁ ପାଇଯାଇ ପାରିବେ। ସେମିତି ବାସ୍ତୁ ବି ଗୋଟେ ବହୁତ ବଡ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ସେଥିପାଇଁ। ତେଣୁ ଯଦି ଆପଣଙ୍କର ଷ୍ଟୋମାକ୍ ରିଲେଟେଡ କୌଣସି ପ୍ରକାରର କ୍ରୋନିକ ସମସ୍ୟା ରହିଛି କିମ୍ବା ଆପଣଙ୍କର ସର୍ଜରୀ ବଗେରା ହେଇଛି, ଥରେ ଚେକ୍ କରି ନିଅନ୍ତୁ ଯେ ଆପଣଙ୍କର ଘରର ମିଡିଲ ପୋଜିସନରେ କିଛି ହେଭି ଜିନିଷ ଅଛି କି। କୌଣସି ହେଭି ଜିନିଷ, ଯେମିତି ମୁଁ କହିଲି ପିଲାର ହେଇପାରେ, କୌଣସି ହେଭି ଜିନିଷ ରଖା ହେଇଛି, ଯେମିତି ଆମର ସୋଫା ହେଇଗଲା କିମ୍ବା ଆଲମିରା ହେଇଗଲା, ଏଇ ଟାଇପର ହେଭି ଜିନିଷ। ଏକ୍ଜାକ୍ଟଲି ମିଡିଲରେ ଆମର ସିଢି ଘର ହେଇଛି। ଆଉ ବହୁତ ଲୋକ, ଆମର ତ ଛୋଟ ଜାଗା ଯାହାର, ସେମାନେ ତ ଆହୁରି ବିଭିନ୍ନ ପ୍ରକାର ଇଞ୍ଜିନିୟରିଂ ମାଇଣ୍ଡରେ ଆସେ। ସେମାନେ କଣ କରନ୍ତି ନା ସିଢି ଘର ତଳେ ଗୋଟେ ଟଏଲେଟ ବି କରିଦେଇଥିବେ, ୱାସରୁମ କରିଦେଇଥିବେ। ସେ ତ ଆହୁରି ଡେଞ୍ଜର, ଯୋଉଟାକୁ ଇମିଡିଏଟଲି ବନ୍ଦ କରିବା ଦରକାର। ଆପଣଙ୍କର ପୁରା ପ୍ରସ୍ପରିଟି ଯାହା ବି କୌଣସି ପ୍ରକାରର ଇମ୍ପ୍ରୁଭମେଣ୍ଟ ହବନି, କୌଣସି କାମରେ ଯିବେ ଠପ୍ ହେଇଯିବ ସେଇଟା। ତ କେବେ ବି ମିଡିଲ ପୋଜିସନରେ ଏସବୁ ଜିନିଷ କରନ୍ତୁ ନାହିଁ। ବଟ୍ ଯେହେତୁ ଆମେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି କୌଣସି ଗୋଟେ ଘର ଆମେ ତିଆରି କରିଦେଇଛେ ତ ତାକୁ ତ ଆମେ ଭାଙ୍ଗି ପାରିବାନି। ସେତିକି ବଜେଟ୍ ଆମର ଲୋୟର ମିଡିଲ କ୍ଲାସ ଫ୍ୟାମିଲି ପାଖରେ ସେତିକି ନଥାଏ ବଜେଟ୍। ସୋ ନିଶ୍ଚିନ୍ତ ଭାବରେ ତାର ରିମେଡି ବି ଅଛି। ସୋ ମୁଁ ଆଜି ଏଇ ଭିଡିଓଟା ଏଇଥିପାଇଁ ବନେଇଛି, ଯଦି ପ୍ରକୃତରେ ଆପଣ ଏ ଜିନିଷକୁ ରିଲେଟ୍ କରିପାରୁଛନ୍ତି, ତାହେଲେ ମୁଁ ମୋ ନମ୍ବର ମେନସନ କରୁଛି। ଆପଣ ମୋତେ ଫୋନ କରିପାରନ୍ତି, ଆପଣ କମେଣ୍ଟ ବି ଲେଖିପାରନ୍ତି। ଯଦି କୌଣସି ପ୍ରକାରର ଇସ୍ୟୁ ଅଛି, ଦେନ୍ ମୁଁ ଆପଣଙ୍କୁ ଡେଫିନେଟଲି ହେଲ୍ପ କରିବାକୁ ଚେଷ୍ଟା କରିବି। ସୋ ଆପଣଙ୍କୁ ଗୋଟେ ବହୁତ ବଡ଼ ମୋର ରିକ୍ୱେଷ୍ଟ, ଯଦି ଆପଣ ଘରର ସେଣ୍ଟରରେ ଏଇ ଏଇ ଜିନିଷ ସବୁ ପାଉଛନ୍ତି, ଦେଖିବେ ଷ୍ଟୋମାକ୍ ରିଲେଟେଡ୍ ଇସ୍ୟୁ ସହିତ କୌଣସି ଜିନିଷର ନ୍ୟୁ ବିଗିନିଂ ହେଇପାରୁନଥିବ, ନିଶ୍ଚିନ୍ତ ଭାବରେ ଆପଣ ଫାଇନାନ୍ସିଆଲି, ମେଣ୍ଟାଲି, ଫିଜିକାଲି ସବୁଥିରେ ଆପଣଙ୍କର ଡିଫିକଲ୍ଟିଜ ରହୁଥିବ। ତ ଡେଫିନେଟଲି ଆପଣ ଯଦି ୟାକୁ ରିଲେଟ୍ କରିପାରୁଛନ୍ତି, ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରି ରହିଲି। ସୋ ନେକ୍ସଟ ୱିକରେ ପୁଣି ଧୀରେ ଧୀରେ ଆମେ ନ୍ୟୁମରୋଲୋଜି ତ ସରିଯାଇଛି, ଏବେ ଆମେ ବାସ୍ତୁ ଉପରେ ଧୀରେ ଧୀରେ କଥା ହେବା, କାହିଁକିନା ବାସ୍ତୁ is extremely important, ଯୋଉଟାକୁ ଆମକୁ ମୁଁ ଯଦି ପର୍ସନାଲି ମତେ ଆପଣ 1% ବି ବିଲିଭ୍ କରନ୍ତି, ତାହେଲେ ଆକୁ ଯେମିତି କୁହନ୍ତି ନା बाज की आँख, ସେଇ ଟାଇପର ଆ ଉପରେ ରିଲେଟ୍ କରନ୍ତୁ। ଏଇଟାକୁ ଦେଖନ୍ତୁ କେମିତି ଠିକ କରାଯାଇ ପାରିବ। ଆପଣଙ୍କ ପାଖରେ ଯଦି କୌଣସି ବାସ୍ତୁର ଏକ୍ସପର୍ଟ ଅଛନ୍ତି, ତାଙ୍କୁ ଡେଫିନେଟଲି ଡାକନ୍ତୁ, ଘରକୁ ଦେଖେଇ ନିଅନ୍ତୁ। ୱାନ୍ ଟାଇମ୍ ଆମେ ଗୋଟେ ଗୋଟେ ମେଡିକାଲ ରିଜନରେ କେତେ ଟଙ୍କା ଖର୍ଚ୍ଚ କରିଦଉଛେ, ବଟ୍ ଆମର ଗୋଟେ ସିମ୍ପଲ ଡେଟ୍ ଅଫ୍ ବାର୍ଥ, ବାସ୍ତୁ, ଛୋଟ ଛୋଟ ଜିନିଷ ଆକୁ ଯଦି ଆମେ ଦେଖେଇ ଦେଇପାରିବା, ବହୁତ ଗୁଡାଏ ଜିନିଷରୁ ଆମକୁ ବଞ୍ଚି ଯାଇପାରିବା ଆମେ। ସୋ ଡେରି ନ କରି ୟା ଉପରେ ନିଶ୍ଚିନ୍ତ ଭାବରେ ଚିନ୍ତା କରନ୍ତୁ। So thank you for listening me. ଆଜି ମୁଁ ଏଇଠି ରହୁଛି। ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। Thank you, thank you everyone.